ହ୍ୟାଲୋ ହ୍ୟାଲୋ ମାଇ ୱଣ୍ଡରଫୁଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ପୁଣି ଥରେ ଓଏସ୍ ଟିଭି ଅଫିସିଆଲ ୟୁଟ୍ୟୁବ୍ ତରଫରୁ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ତରଫରୁ। କଥା ହେଉଛି, ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ଜୁମ୍ କ୍ଲାସ୍ ଅନ୍ଲାଇନ୍ କୋଚିଂ ଫର୍ ଆଇଏଏସ ଆଣ୍ଡ ଓଏସ୍ କେବେ ଷ୍ଟାର୍ଟ ହେବ। ଫର୍ ୟୋର କାଇଣ୍ଡ ଇନଫର୍ମେସନ୍, ୱି ଆର୍ ଗୋଇଂ ଟୁ ଲଞ୍ଚ ଜୁମ୍ କ୍ଲାସେସ୍ ଫର୍ ୟୁପିଏସ୍ସି ଆଣ୍ଡ ଓପିଏସ୍ସି ଅନ୍ 10th May 2023 and 20th May 2023। Timing will be morning 6 a.m. and evening 7:30 p.m. so you can join now, it's open for admission। to apan mane samaste jo mane interested achanti janiya chaudre join kari paribe। kotha huchi ethire prelim plus main roi package roibo, mane general studies class first chalibo, tapare apankar optional class chalibo। tanuja madam ତାଙ୍କର ଜୁମ୍ରେ ଓଡ଼ିଶାରେ ନାଁ ଅଛି, ଓଡ଼ିଶା ବାହାରେ ବି ନାଁ ଅଛି, ପିଲାମାନେ ସବୁ ଆଡ଼ମିସନ୍ ନେଉଛନ୍ତି। ତେଣୁ ଆପଣମାନେ ଜୁମ୍ କ୍ଲାସ୍ ତନୁଜା ମ୍ୟାଡ଼ାମ୍ଙ୍କ ଗାଇଡ଼େନ୍ସରେ ଆପଣମାନେ ନେଇପାରିବେ, କ୍ଲାସ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଆଡ଼ମିସନ୍ ଓପନ୍ ହୋଇଯାଇଛି। ହଁ, ଗୋଟେ କଥା ହେଉଛି, ଯେଉଁମାନେ ଚାହୁଁଛନ୍ତି ଅପ୍ସନାଲ୍ କ୍ଲାସ୍ରେ ଆଡ଼ମିସନ୍ ନେବା ପାଇଁ, କିନ୍ତୁ ମନେ ରଖନ୍ତୁ ପ୍ରଥମେ ଆଗ ଜେନେରାଲ୍ ଷ୍ଟଡିଜ୍ କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହୋଇଯାଉ, ତାପରେ ଅପ୍ସନାଲ୍ ମାନେ ଆପଣ ଜଏନ୍ କରିପାରିବେ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପ୍ସନାଲ୍ ପେପର୍ ଯେଉଁ ଅଛି, ଆଉ ଯେଉଁମାନେ ଏକଦମ ନୂଆ ପିଲାମାନେ ପ୍ରଥମେ ଆଗ ଷ୍ଟଡି ମେଟେରିଆଲ ନେଇକରି ନିଜେ ଷ୍ଟାର୍ଟ କରନ୍ତୁ, ପଢ଼ନ୍ତୁ। ଷ୍ଟଡି ମେଟେରିଆଲର ଗାଇଡ଼େନ୍ସ କିଛି ଦିନ ନେବା ପରେ ଆପଣ ଜୁମ୍ କ୍ଲାସ୍ ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ତେଣୁ ମନେ ରଖନ୍ତୁ 10th May ଆଉ 20th May ଏଇ ବର୍ଷ ପାଇଁ ଜୁମ୍ କ୍ଲାସ୍ ଜେନେରାଲ ଷ୍ଟଡିଜ୍ ଆଉ ଅପ୍ସନାଲ୍ ପାଇଁ ମାନେ ଆରମ୍ଭ ହେଇଯାଇଛି ଆଡ଼ମିସନ୍। ତ ଆଜିଠୁ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଏଇ ଯେଉଁ ନମ୍ବର ଅଛି ଟେଲିଗ୍ରାମ ନମ୍ବର ବା ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ ଏବଂ ଆପଣ ଗାଇଡ଼େନ୍ସ ନେଇକରି ସବୁକିଛି ବୁଝିକିରି, ଫି ଷ୍ଟ୍ରକ୍ଚର ସବୁକିଛି ବୁଝିକି ଆପଣ ଆଡ଼ମିସନ୍ ନେଇପାରିବେ। କିନ୍ତୁ ଯେଉଁମାନେ ଷ୍ଟଡି ମେଟେରିଆଲ ନେଇନାହାନ୍ତି ସେମାନଙ୍କୁ ଜୁମ୍ କ୍ଲାସ୍ରେ ଆଡ଼ମିସନ୍ ଆମେ କରାଉନାହୁଁ, କାରଣ ଜୁମ୍ କ୍ଲାସ୍ ଆଡ଼ମିସନ୍ ସେଇମାନଙ୍କୁ ଦିଆଯାଏ ଯେଉଁମାନେ ଷ୍ଟଡି ମେଟେରିଆଲ ଆମର ନେଇଥାନ୍ତି। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଫର୍ ଜଏନିଙ୍ଗ ଅସ୍, ଲଭ୍ ୟୁ ଗାଇଜ୍।